ତରକାରୀଟା କିଏ କରିବ କୁହ? ତୁ ଟିକେ ଆଡ଼େ ଅନଉନୁ। ତୁ ଏମିତି ମୁହଁ ପୁରେଇ ନେଇଛୁ ଛତୁ ବାଛା। ତୁ ଯାହା କରିବ ମନ ଦେଇ କରିବ ପ୍ରାଣ ଦେଇ କରିବ। ଈଶାନି ଚାଲି ଚାଲି ଆଇଥିଲା ସ୍କୁଲକୁ, ସେ ଆସିପାରିବେନି, ତାଙ୍କର ସୁବିଧା ନାହିଁ। ସୁବିଧା ନାହିଁ। ମୁଁ ସେଥିପାଇଁ କହୁଥିଲି ଅର୍ଜୁନ ଗୋଟେ ସାଇକେଲଟେ କିଣିବି। ଏଥର କିଛି ଅସୁବିଧା ନାହିଁ। ସାଇକେଲ ଶିଖିବାଟା ଭଲ। ସିଏ ତ ଶିଖିଛି ନା। ଆମର ଯଦି ଏତେ ବାଟ ନେଲା ମୁଁ ସାଇକେଲ ଶିଖିବି ଏକା ଏକା ପଳେଇବି। ଗାଡ଼ି କିଣ, ତୁ ପଳେଇବୁ। ଆଗରେ ବ୍ୟାଗ ଟାଙ୍ଗିଥିବି। ଆମର ବା 20,000 କହିବା ଏମିତି ଆଉ କିଛି କହିବୁନି। ମିଛରେ ମିଛରେ ସତରେ ଆଇଲେ ପୁଣି ଦବାକୁ ପଡ଼ିବ ନା। ନାଇଁ କାହିଁ ଯିବୁ କହିବାକୁ। ହଁ ଆଉ କଣ ଲୋନ କରିଛି ଆଉ ଦୁଟା କରୁ। ଭୁବନେଶ୍ୱର ଜାଗା କିଲା। ଆମେ ଝିଅ ବାହାଘର କରି ଲୋନ କଲୁନି, ସିଏ ଲୋନ କର। କଣ ଛୁଆ କିଲିଂ କିଲିଂ ଛୁଆ କଣ? ସିନ୍ଦୁର ସାଡକୁ ଯା ମୁଁ ଭିଡିଓ କରୁଛି। ବାବୁଲା ଭଳିଆ ବୁଲୁଥା। ଝିଅ ତ ରଖିଥିବ ସେ ଦବ ନା କହିଲେ ନା ଏଇ ସବୁ ତୁ କଥା କୁହ, ଛତୁ ବଛା କଥା କୁହ, ଘିଅ କଥା କୁହ। ଝିଅ ଆସିଲୁ କହିଲା ଟିକି ଦେଇକି ଏତେ ଘିଅ ଟିକିନା ଶାଶୁ ଦବ। ମୁଁ ଝୁଅ ପାଇଁ ଟିକେ ଦିଅ ନା। ତମ ଗାଁରେ ଘିଅ ନାହିଁ? ସେତେବେଳେ କଣ କହୁଥିଲା ରିଙ୍କୁ ଦେଇ ଦଉଛି ପୁରା ଘିଅ ଆମେ ବେପାର କରୁଛୁ। ତମ ଗାଁରେ ଘିଅ ନାହିଁ? ସିଏ ଖାଉନାହାନ୍ତି। ତାକୁ କିନ୍ତୁ କଳମ ମୁଡା ପିଆଜ କାଟିଦବା ହେଲା। ଅଦା ରସୁଣ ପେଷ୍ଟ ଅଛି? ପେଷ୍ଟ ନାହିଁ କିଛି ନାହିଁ। ଯଦି ସଦା ସର୍ବଦା ପକେଇକିରି ସବୁ ଗ୍ରାଇଣ୍ଡିଙ୍ଗ କରିଦବ, ଭାଜି ଦବ। ଏ ଯୋଉ ମସଲା ଜିରା ଲଙ୍କା ସବୁ ଭାଜି ଦବ। ସଦା ସର୍ବଦା ସିଏ କଣ? ସବୁ ଚିଜ ଗୁଡା ସଦା ସର୍ବଦା ସୋରିଷ ମସଲା ଦିଆହବ। ବାମୁଣିଆ ଭାଷା ପଶିଯାଉଛି ଆଉ। ସଦା ସର୍ବଦା ଟୋକା କଣ ରୁଟି ଖାଇବ? ଥିଲା ଆଉ ସେ ଡବାରେ ଆମ ଛତୁଆ ଭଲ ସେଟା ମୁଁ କହିଲି ଛତୁଆ ନା ରହିଲା। ଆମ ଘର କଣ ଛତୁଆ ଅଛି? ରହିଲା ଆମ ଘରେ କିଏ କଅଁଳା ଛୁଆ ଅଛି? ଛତୁଆ ରହିବ 2 ଦିନ 3 ଦିନ ରହିଲା। ବଢିଆ ଲାଗିବ। ମୁଁ ପୁଅରେ ପଡେ ପୁଅରେ ଖାଲି ଗୁଜୁରାତି ପଡେନି, ଆଉ ତ ପଡେ କାଜୁ ଚିନି ସେଥିରେ ମାରିଦେଇଛନ୍ତି କିଲେ 3 କିଲୋ ମାରିଦେଇଛନ୍ତି। ଆଉ ସେ ଦେଇଥିଲା ଗେଲୁ ଖାଇବା ପାଇଁ। ହାତୀ ଯିବ କାମରେ ଖାଇକି ଏମିତି କାମ କଲା। କହିପାରୁନି ହିନ୍ଦୀ ଟୋଟାଲ ଘରୁ ବାହାରିନି। ସେ ଆଜି ଯାଇ ଓଡିଶା ଭିତରେ ବାହାରକୁ ଯାଇନି ଟୋଟାଲ ବାହାରକୁ ଯାଇନି। ଜାଣିବୁ ओडिया नहीं आता हिंदी पेली पकाता निजे देखी ना कौन ओडिया नहीं देखी तो हमारा कोटा कैसे छाड़ ओडिया नहीं आता हमारा तरह से हिंदी नहीं आता ओडिया हिंदी पेली पकाता कहला बड़टा को मु धरबी छोटटा को टुकुल धरब टुकुल छोटटा धरती बड़ तो चली आसे भल न ना कौन कौन कहलु
କିଲୋ ଛତୁ ଆଣି ଆଣିଛି ଛତୁ ଭଲ ନୁହଁ କିନ୍ତୁ ସୁନ୍ଦର ଦେଖାଉନି ଛତୁ ଭଲ ନୁହଁ କଳା ଦେଖାଉଛି ସେ ଗୋରା ଦେଖାଉଛି ଆଉ ତାହେଲେ ତମେ କଳା ନୁହଁ କି ଛତୁଟାରୁ ଛତୁ ଗୋରା ଛତୁ ଗୋରା ତମେ କଳା ତୁ ଦେଖିଲୁ ଶାଢୀରେ ଗଲୁ ଦୋଷ ଜାଣିଛୁ ନା ନାଇଁ ମାରି ମାନେ ଏବେ ସେ ସେମିତି ହିଁ ସେ ସଞ୍ଜନ ଦାଦା ପୁଅ ଏଇ ଆଗ ବର୍ଷ ଠାରୁ ଜାଣିଛୁ ନା ନାଇଁ ସେ ଜାଣିଛି ବେଲଟ କରି ସେଠି ମାରିକିରି ସେ ଗୋଟେ ପିଲାଟାକୁ ଅଧା ମରା କରିଦେଇ ସିଏ ଗୋଟେ ମାରିଛି କାନ୍ଦିକିରି କଇଁ ମାରିଛି ମୋ ପାଖକୁ ଯାଇକି ମତେ ସେ ମାରିଲା ହେଲା ମୁଁ 4 ଜଣଙ୍କ ଇଏ ତା ଛାତିକି ଗୋଟେ ଢୋ କିଣିବ ସେଇଟାକୁ ଚେୟାର ମିଶା ଦାବିକିରି ଧରୁଛି ସେ ଗୋଟେ ଉଠିକି କରିଛି ଆଉ ସେ ବଡ ପିଲାଟା ନୁହଁ 10-12 ବର୍ଷ ପିଲାଟା ମାରିଛି ଆଉ ସମସ୍ତଙ୍କୁ ତା କହିଛି କଣ ନା ତୁ ସବୁ ଗାଣ୍ଡି ମରାଟା ଟୁ ଯଦି ଦେଇପାରିବୁ ଟୁ ଦବା କଣ ଦରକାର ଯାହା ତମେ ରିଅଲ କଥା ହଉଛ ସେଇଆ ବାଜିବ କାହିଁକି କି ୟୁଟ୍ୟୁବ ଏ ଭାଷା ବୁଝିପାରିବ ବୁଝିପାରିବନି ଟିକଟକର ଥିଲା ଚାଇନାର ପଇସା କରିକି ଦଇବା ମାନେ କଣ ତାର କାଇଁ ଭାଇରାଲ ତା ମାନେଟା କଣ ଓଡିଆରେ ଯେ ପକଉଛନ୍ତି ରୂପା ପିଣ୍ଡୁ ସେମାନେ ତାର ମାନେଟା ସେ ବୁଝିକିରି ଟ୍ରାନ୍ସଲେସନ ଦେଖିକିରି ସେଇଟାକୁ ସିଏ ତାର ତା ଇଏରୁ ପଠେଇଲା ତତେ କିଏ କହିଥିଲା ଏ କଥା କହିବାକୁ ମୁଁ ତ ତମକୁ କହୁଛି ମୁଁ ଭିଡିଓ କରୁଛି ବ୍ୟାଗ ଆଉ ଟୁ ମତେ ଆସେନି ନା ମତେ ଆସେନି ସେ ଟୁଟା ମୁଁ ନୂଆ କରୁଛି ପୁରୁଣା ହେଲେ ଆସିବ ନା କି କଥା କଣ ଦେଖିଦବ ସିଏ ଗଛ କୋଉଠି ଯିବ ମୁଁ କାଇଁ ଜାଣିପାରୁନି ମତେ ଲାଗୁଛି ଗଛ ଉପାଡ଼ିକିରି ବାନ୍ଧିକିରି ଉପରକୁ ପକେଇଦେବି ଗାଡି ଉପରକୁ ଗଛ କୋଉ ମାଟିକି ଛତୁ କରିବ କେତେବେଳେ ହଉ